Hey guys, welcome back to my YouTube channel ମାମାଙ୍କିତା ଲାଇଫଷ୍ଟାଇଲରେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହୁଁଛି ଯେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ ଆମେ ଯାଉଛୁ ବର୍ତ୍ତମାନ, ଆମେ ବି ବାହାରି ଗଲୁ ଆମର ପାରାଦ୍ୱୀପର ବିଶ୍ୱକର୍ମା ପୂଜା ମେଢ଼ ଦେଖିବା ପାଇଁ। ଏଇଟା ହେଉଛି ଆମର ପଡ଼ିଶା ଘର ତଳର ଝୋଟି, ବହୁତ କ୍ୟୁଟ୍ ପକାଇଛନ୍ତି ସେ। ତ ବର୍ତ୍ତମାନ ଆମେ ଚାଲିଲୁ ଆମର ବାଇକ୍ ଯାନରେ। ତ ଯାଉ ଯାଉ ହିଁ ଫାଷ୍ଟରୁ ହିଁ ପୁରା ଟ୍ରାଫିକ୍ ଜାମ୍। ଯେହେତୁ ବିଶ୍ୱକର୍ମା ପୂଜା ଏଠିର ଫେମସ୍ ପୂଜା, ତ ତେଣୁକରି ପୁରା ଟ୍ରାଫିକ୍ ଜାମ୍ ଏଠି। ଏଠି ଆମେ ପୁରା ସତର୍କର ସହିତ ଯିବାକୁ ପଡ଼ୁଥିଲା। ତ ବାହାରି ଗଲୁ ଆମେ ଆମର ଉଡ଼ନ୍ତା ଯାନରେ। ଏବେ ଯାଉଛୁ, ବର୍ତ୍ତମାନ ଅଧା ରାସ୍ତାରେ ହେଇଛୁ। ଏବେ ବର୍ତ୍ତମାନ ଆମେ ଆସି ଦେଖନ୍ତୁ, ପୁରା ପାରାଦ୍ୱୀପରେ ଅପେରା ବି ଲାଗିଥିଲା। ପୁରା ତିନି ଚାରିଟା ପୁରା ଅପେରା ଲାଗିଥିଲା। ତ ତାର ହୋର୍ଡ଼ିଂ ଗୁଡ଼ା ମାରିଥିଲେ ସେମାନେ, ତ ସେଇଟା ସାର୍ ଆମର ଦେଖାଉଥିଲେ। ଏବେ ଆମେ ଆସିଗଲୁ ଆମର 18 ବାଙ୍କି ମାର୍କେଟ ଏଇଟା। ତାପରେ ବହୁତ ଗହଳି ଥିଲା ସେ ସେଦିନ। ଏଇଟା ତ ବିଶ୍ୱକର୍ମା ପୂଜାର ଭିଡ଼ିଓଟା ଥିଲା, ମୁଁ ପୋଷ୍ଟ କରିପାରିନଥିଲି, ଯେହେତୁ ଦେହ ଖରାପ ହେଇଯାଇଥିଲା, ତ ଆଉ ପୋଷ୍ଟ କରିନଥିଲି। ତ ଏବେ ଏଠି ଦେଖନ୍ତୁ, ଏଠି ସବୁ ଅପେରା ଯେଉଁ ସବୁ ପଡ଼ିଥିଲା। ତ ଅପେରା ଯଦି ଦେଖିବାକୁ ଚାହୁଁଛେ, ଏଠି ଜାଗାରେ ଆସିକି ଦେଖିପାରିବେ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ପୁରା ମାର୍କେଟରେ। ପୁରା ମାର୍କେଟ ଉପରେ ହିଁ ସବୁ ମେଢ଼ ଗୁଡ଼ା ଲାଗିଥିଲା। ଦେଖନ୍ତୁ, ବହୁତ ସାରା ଜିନିଷ, ବହୁତ ସାରା ମେଳା ବି ଲାଗିଥିଲା। ଯାହାକୁ ଯେଉଁ ପସନ୍ଦ, ଯେଉଁ ଜିନିଷ ଗୁଡ଼ାକ ଖୋଜିବ ନ ମିଳୁଥିବ, ତାହେଲେ ମେଳାରେ ତ ନିଶ୍ଚୟ ମିଳିଯିବ। ତ ଏଠି ବହୁତ ସାରା ଜିନିଷ ଆସିଥିଲା। ଫାଷ୍ଟ ତ ଦେଖନ୍ତୁ, ମୁଁ ମୋର ଗଲି ଷ୍ଟେସନାରୀ ଜିନିଷ ପାଖକୁ। ଏଠି ଦେଖନ୍ତୁ, ମୁଁ ମୋର ଚୁଡ଼ି ଟିକେ ଦେଖୁଥିଲି। ତ ବହୁତ ଭଲ ଭଲ ଚୁଡ଼ି ଆସିଥିଲା। ଦେଖନ୍ତୁ, ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା ଏଠି ଚୁଡ଼ି ଜୋର। ତାପରେ ଏଠି ଦେଖନ୍ତୁ, ଡଲ୍ ଗୁଡ଼ା ବି ବହୁତ କ୍ୟୁଟ୍ ଥିଲା। ଡଲ୍ ଗୁଡ଼ାକୁ କେବଳ ସୋଲରେ ହିଁ ବନେଇଥିଲେ ସେ, ଆଉ ତା ଦେହରେ କିଛି ହିଁ ନଥିଲା। ଡଲ୍ ଗୁଡ଼ା କିନ୍ତୁ ବହୁତ କ୍ୟୁଟ୍ ଦେଖାଯାଉଥିଲା, କିନ୍ତୁ ଆର ରେଟ୍ ବହୁତ ହିଁ ବହୁତ ବହୁତ ଥିଲା। ତାପରେ ଆମେ ଚାଲିଲୁ ଗୋଟେ ଫାଷ୍ଟ ଏଠି ମେଢ଼ ଦେଖିବା ପାଇଁ ବିଶ୍ୱକର୍ମା ପୂଜାର। ତ ସବୁ ଡିପାର୍ଟମେଣ୍ଟର, ଯେଉଁ ପୋର୍ଟରେ ଯେତିକି ଡିପାର୍ଟମେଣ୍ଟ ଅଛି, ସବୁ ତାଙ୍କର ଅଲଗା ଅଲଗା ଡିପାର୍ଟମେଣ୍ଟର ଅଲଗା ଅଲଗା ମେଢ଼ ସବୁ ବନେଇଥିଲେ। ଯିଏ ଯାହା ଯେଉଁ ଷ୍ଟାଇଲରେ ସବୁ ବନେଇଥିଲେ। ଏଇଟା ଗୋଟେ ଫାଷ୍ଟ ମେଢ଼ ଆମେ ଦେଖିଲୁ। ଏଠି ଫାଷ୍ଟ ଦେଖିକି ଭିତରକୁ ଗଲୁ। ଆପଣ ଦେଖନ୍ତୁ, ବହୁତ ହି ଭଲ ଥିଲା ପୂଜା ମଣ୍ଡପ ତାଙ୍କର, ବହୁତ ହି ଭଲ ସଜେଇଥିଲେ। ଏଇଟା ତାଙ୍କର ଏଚ୍ ଏମ୍ ଏସ୍ ଡିପାର୍ଟମେଣ୍ଟର ତାଙ୍କର ମେଢ଼ ବନେଇଥିଲେ। ତ ବହୁତ ହି ଭଲ ଲାଗୁଥିଲା ମେଢ଼। ଫାଷ୍ଟ ତ ଏଇଟା ଏଣ୍ଟ୍ରି ଥିଲା। ଆପଣମାନେ ଭିଡ଼ିଓରେ ଦେଖନ୍ତୁ, ଆଉ ଆହୁରି ବହୁତ ସାରା ମେଢ଼ ଅଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ଯାଇକି, ତାହେଲେ ଦେଖିପାରିବେ ପୁରା। ଯେଉଁମାନେ ପାରାଦ୍ୱୀପରେ ନାହାନ୍ତି, ସେମାନେ ମଧ୍ୟ ଭିଡ଼ିଓକୁ ଦେଖି ଏନ୍ଜୟ କରିପାରିବେ, ଆଉ ଥରେ ନିଶ୍ଚୟ ମଧ୍ୟ ଆସିବାକୁ ଟ୍ରାଏ କରିବେ। ତ ଏଇଟା ଦେଖନ୍ତୁ, ପୁରା ଆମେ ପୁରା, ଯେହେତୁ ମୋର ଟିକେ ଗୋଡ଼ଟା ବାଟରେ ଯାଉ ଯାଉ ମୋଡ଼ି ହେଇଗଲା, ତ ପାହାଚରେ ଓହ୍ଲିଗଲୁ, ତେଣୁକରି ମୋତେ ବାଇକ୍ରୁ ହିଁ ଯିବାକୁ ପଡ଼ିଲା। ଚାଲି ଚାଲି ଯାଇଥିଲେ ହୁଏତ ଆଉ ଟିକେ ମଜା ଲାଗିଥାନ୍ତା। ତ ଯେହେତୁ ଚାଲି ହିଁ ପାରୁନଥିଲି, ତ ତେଣୁକରି ଏଠି ଟିକେ ଟିକେ ଚାଲି ହେଉଥିଲା, କିନ୍ତୁ କ'ଣ କରିବା, ବାଇକ୍ରେ ଯିବାକୁ ପଡ଼ୁଥିଲା। ବାଇକ୍ ମଧ୍ୟ ସେଦିନ ଟିକେ ଛାଡ଼ୁଥିଲେ। ଲୋକମାନେ ଦେଖନ୍ତୁ, ବହୁତ ସାରା ଚାଲି ଚାଲି ଯାଉଥିଲେ। ଆଉ ଏଠି ସେ ବହୁତ ସାରା ମେଳା ଲାଗିଥିଲା, ଦୁଇ ସାଇଡ଼୍ ଯାହା ଲାଗିଥିଲା। ଏଇପଟ ସାଇଡ଼୍, ସେ ମଝିରେ ମଧ୍ୟ ଲାଗିଥିଲା। ତ ପାରାଦ୍ୱୀପର ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚୟ ଜାଣିଥିବେ ଯେ, କିନ୍ତୁ ଯେଉଁମାନେ ବାହାରୁ ଦେଖୁଛନ୍ତି ମୋର ଭିଡ଼ିଓ, ସେମାନେ ବି ଦେଖନ୍ତୁ। ପୁରା ସାଇଡ଼୍ ଗୁଡ଼ାରେ ଲାଗିଥିଲା, ପୁରା ଖାଇବା ଷ୍ଟଲ୍ ଥିଲା, ବହୁତ ସାରା ବହୁତ ସାରା ଥିଲା। ତ ଏଇଟା ଆମେ ତ ଫାଷ୍ଟ ଟିକେ ଟିକେ ସଞ୍ଜ ହେଇଥିଲା, ତ ଆମେ ଯାଇଥିଲୁ ସନ୍ଧ୍ୟାବେଳେ, ତେଣୁକରି ଟିକେ ଗହଳି କମ୍ ଥିଲା। ଯଦି ଆମେ ଆଉ ଟିକେ ଲେଟ୍ କରିଦେଇଥାନ୍ତୁ, ତାହେଲେ ବାଇକ୍ ମଧ୍ୟ ଆମର ଭିତରକୁ ଯାଇପାରିନଥାନ୍ତା। ତ ସେଇଟା ଗୋଟେ ମେଢ଼ ଦେଖିଲେ। ତାପରେ ଏଇଟା ଗୋଟେ ଆଉ ଗୋଟେ ମେଢ଼। ଏଣ୍ଟ୍ରି ଗେଟ୍ଟା ତା'ର ସେଇପଟେ ଅଛି। ତ ସେଇପଟେ ରାଇଟ୍ ସାଇଡ଼୍ ଯିବାର ଅଛି, ଗୋଟେ ଲେଫ୍ଟ ସାଇଡ଼୍ ମଧ୍ୟ ଅଛି। ତ ଆମେ ଫାଷ୍ଟ ଗଲୁ ଲେଫ୍ଟ ସାଇଡ଼୍ଟାକୁ। ତ ସେଠି ଟିକେ ଆମର, ଏଇଠି ଆମର ସାର୍ ଗଲେ ବାଇକ୍ ରଖିକି ଆସିବା ପାଇଁ। ତ ମୁଁ ତ ୱେଟ୍ କରିଥିଲି ଟିକେ ଟାଇମ୍। ୱେଟ୍ କଲା ପରେ ତ ସାର୍ ପୁଣି ଆମର ଆସିଲେ। ଆସିଲା ପରେ ଆମେ ଭିତରକୁ ଗଲୁ। ଏଇଟା ବହୁତ ବହୁତ ତା'ର ଗେଟ୍ଟା ଦେଖନ୍ତୁ ପୁରା। ତାପରେ ଆମେ ଏଠି ମୋର ଭିତରକୁ ଯାଇକି ଭିତରର ଲୁକ୍ ଦେଖିଲୁ। ତ ଭିତରର ଲୁକ୍ ଏଇଟା ତା ଅପେକ୍ଷା ଏଇଟା ତ ଆଉ ଟିକେ ବହୁତ ଭଲ ଥିଲା। ଦେଖନ୍ତୁ, ଏଠି ଲେଡ଼ିଜ୍ ଅଲଗା ସାଇଡ଼୍, ଜେଣ୍ଟସ୍ ଅଲଗା ସାଇଡ଼୍ କରିଦେଇଥିଲେ। ଏଠି ସବୁ ତା ପାଖରେ ଦୋଳି ସବୁ, ପିଲାମାନଙ୍କର ସବୁ ଯେଉଁ ଦୋଳି ମାନେ ଯେଉଁ ଆସେ, ସେ ସବୁ ଜିନିଷ ଏଠି ଲାଗିଥିଲା। ଝୁଲା ଫୁଲା ସବୁ ଗୁଡ଼ା ଏଠି ଲାଗିଥିଲା। ତ ପିଲାମାନଙ୍କୁ ଦେଖିବାକୁ ତ ବହୁତ ଏନ୍ଜୟ ଲାଗୁଥିଲା। ପିଲାମାନଙ୍କର ବହୁତ ମନ ଖୁସି ହେଇଯାଇଥିବ। ତାପରେ ସେଇପଟ ଗେଟ୍ଟା ଯେଉଁ ଆପଣମାନେ ଦେଖିଲେ, ସେଇପଟକୁ ପୁଣି ଆମେ ଯିବା। ଏଇଟା ସେଇପଟ ଗେଟ୍କୁ ଯାଇକି ଏଇଟା ଦେଖନ୍ତୁ, ଗୋଟେ ତାଜମହଲ ଟାଇପ୍ର ଗୋଟେ କରିଛନ୍ତି ତାଙ୍କର। ଏଇଟା ଗୋଟେ ଡିପାର୍ଟମେଣ୍ଟର ନାଁ ଲେଖା ହେଇଛି, ଆପଣମାନେ ଜାଣିପାରୁଥିବେ। ତ ଏଇଟା ଗୋଟେ ତାଜମହଲ ଟାଇପ୍ର ତାଙ୍କର ଗେଟ୍ଟା, ଏଣ୍ଟ୍ରି ଗେଟ୍ଟା କରିଥିଲେ। ତ ସେ ଭିତରକୁ ପୁଣି ଆମେ ଗଲୁ। ଏଠି ଟିକେ ଫଟୋ ଉଠା ଉଠି ହେଲେ। ଏଠି ଟିକେ ବହୁତ ଗହଳି ଥିଲା, କାହିଁକିନା ଏଇ ମେଢ଼ଟା ଟିକେ ବହୁତ ଆଟ୍ରାକ୍ଟିଭ୍ ଲାଗୁଥିଲା। ତ ଭିତରେ ବି ତା'ର ବହୁତ ହି ତାଙ୍କର ଯେଉଁ ମେଢ଼ ପୂଜା ମଣ୍ଡପଟା ସଜେଇଥିଲେ, ବହୁତ ଭଲ ଥିଲା। ତ ଏଠି ଆମେ ପୁଣି ଗଲୁ। ସେଠି ଯାଇକି ପୁଣି ଆମର ଜେଣ୍ଟସ୍ ସାଇଡ଼୍ ଅଲଗା ଥିଲା, ଲେଫ୍ଟ ସାଇଡ଼୍ ଆମର ଲେଡ଼ିଜ୍ଙ୍କର ଅଲଗା ଥିଲା। ତ ତାଙ୍କର ସାର୍ ଆଉ ଆମର ସାନଭି ମାମା ସେଇପଟେ ଥିଲେ, ମୋତେ ଏଇପଟେ ରହିବାକୁ ପଡ଼ୁଥିଲା। ତ ଏଠି ମୁଁ ରହି ଟିକେ ଫଟୋ ଉଠେଇଲି, ତାପରେ ଭିଡ଼ିଓ ବନେଇଲି। ତାପରେ ଭିଡ଼ିଓ ବନେଇକି ମୁଁ ତ ଆଉ ଗୋଟେ ରାସ୍ତା ଦେଇକି ଆସିବାକୁ, ରିଟର୍ଣ୍ଣ କରିବାକୁ ପୁଣି ପଡ଼ୁଥିଲା। ସେଇ ରାସ୍ତାରେ, ଯେଉଁ ରାସ୍ତାରେ ଯାଇଥିଲ, ସେଇ ରାସ୍ତାରେ ସେମାନେ ଛାଡ଼ୁନଥିଲେ। ତ ଅଲଗା ରାସ୍ତା ଦେଇକି ପୁଣି ଆସିବାକୁ ପଡ଼ିଲା। ତ ସାନଭି ମାମାକୁ ମୁଁ ଆମର ପଛରେ ଭେଟିଲି, ସାର୍ ବି ଆମର ଆଗରେ ଆସିକି ଥିଲେ। ତ ତାପରେ ଆମେ ସେଠୁ ଆମେ ବାହାରି ଗଲୁ ପୁଣି। ଆମର ଦେଖନ୍ତୁ, ପୁରା ଆଉ ଟିକେ ଆଗକୁ ଯାଇକି, ପୁରା ଆଗକୁ ଯଦି ଯିବେ ଯିବେ, ଏଠି ସବୁ ଖାଇବା ଷ୍ଟଲ୍ ଲାଗିଥିଲା। ତ ଏଠି ଗୋଟେ ଗେଟ୍ଟେ କରିଥିଲେ। ଆ ପରେ ପରେ ମଧ୍ୟ ବହୁତ ସାରା ପୂଜା ମଣ୍ଡପ ଥିଲା। ତାପରେ ଆମେ ଏଇ ଭିତରକୁ ପୁଣି ଚାଲିଲୁ। ଜିନିଷ ଗୁଡ଼ା ଦେଖନ୍ତୁ, ପାନିଆ ଥିଲା, ତା ଭିତରେ ଆଇନା ବି ଥିଲା, ତା ଭିତରେ ପେନ୍ ବି ଥିଲା। ଗୋଟେ ଜିନିଷରେ ଆପଣଙ୍କୁ ମଲ୍ଟିପୁଲ୍ ପୁରା ଚଏସ୍ ମିଳୁଥିଲା। ଦେଖନ୍ତୁ, ଏଇଟା ବହୁତ କ୍ୟୁଟ୍ ଥିଲା। ଏଠିକୁ ବହୁତ ସାରା ଜିନିଷ ପଡ଼ିଥିଲା। ପୁରା ଆକାଶ ସାରା ବବଲ୍ସ ବବଲ୍ସ ହେଇଯାଇଥିଲା। ଯେଉଁମାନେ ସବୁ ଯେଉଁ କିଣୁଥିଲେ, ସବୁ ଉଡ଼େଇ ଚାଲିଥିଲେ। ତ ଏଇଟା ଗୋଟେ ମେଢ଼ ଥିଲା, ଏପଟେ ଦେଖିପାରୁଥିବେ ଆପଣମାନେ। ଏଇଟା ବହୁତ ହି ବଢ଼ିଆ ଥିଲା। ପୁରା କେତେ ପୁରା ରାଜଘର ଟାଇପ୍ର ଗୋଟେ ଥିଲା, ଏଇଟାର ମେଢ଼ଟା ଥିଲା। ତ ଏଇଟା ମୋତେ ବହୁତ ହି ଭଲ ଲାଗିଲା। ଏଇ ମେଢ଼ଟା ମୋତେ ବହୁତ ଭଲ ଲାଗିଲା। ତ ଆପଣମାନେ କମେଣ୍ଟରେ କୁହନ୍ତୁ, କେଉଁ ମେଢ଼ଟା, କେଉଁ ଡିଜାଇନ୍ ତାଙ୍କର, କେଉଁ ଡିପାର୍ଟମେଣ୍ଟର ଆପଣଙ୍କୁ ଭଲ ଲାଗିଲା। ତ ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ସୋ ଏଇଟା ଥିଲା ଇଞ୍ଜିନିୟରିଂ ଡିପାର୍ଟମେଣ୍ଟର ତାଙ୍କର ମେଢ଼। ତ ଆର ଭିତରର ଲୁକ୍ ମଧ୍ୟ ବହୁତ ହି ଭଲ ଥିଲା। ପୁରା ଲାଇଟିଂ ତାଙ୍କର ବହୁତ ଭଲ ଦେଇଥିଲେ, ଦେଖିପାରୁଥିବେ ଆପଣମାନେ। ତ ଏଠି ମୁଁ ଭିତରକୁ ଗଲି। ଯାଇକି ସେମ୍ ପ୍ରୋସେସ୍ ତାଙ୍କର ସବୁ ଅଲଗା ଅଲଗା। ତାଙ୍କର କିଛି ବି ଗହଳି, ଝଗଡ଼ା ଝାଣ୍ଟି ଏସବୁ କିଛି ନଥିଲା। ତ ଆରାମସେ ଯାଇକି ଆପଣମାନେ ଦେଖିପାରୁଥିବେ, ମୁଁ ଆରାମସେ ଯାଇକି ପୁରା ଦର୍ଶନ କଲି ମହାପ୍ରଭୁଙ୍କୁ। ତ ଏଠି ଭୋଗ ବି ଦିଆହେଲା। ତ ତାପରେ ଆମେ ଭୋଗ ଖାଇକି ମୁଁ ରିଟର୍ଣ୍ଣ ପୁଣି ଆସିଲି ମୋର ଘରକୁ। ଆର ନେକ୍ସଟ ପାର୍ଟ ପୁଣି ଅଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ସୋ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଆସିବ।